ଆସିଛି ସିଏଜି ରିପୋର୍ଟ। 21 ବଡ଼ ରାଜ୍ୟରୁ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିଡ଼ମ୍ବନାର ନଗ୍ନ ଚିତ୍ର। ତଳ ଆଡ଼ୁ ତୃତୀୟରେ ଓଡ଼ିଶା। ବିଗତ 24 ବର୍ଷର ସରକାରର ସ୍ଥାୟୀ ସରକାରର ଅପାରଗତା ଆଜି ସିଏଜି ରିପୋର୍ଟ ମାଧ୍ୟମରେ ସେ ପ୍ରକାଶିତ ହୋଇଛି। ଡାକ୍ତର, ନର୍ସ, ଭିତ୍ତିଭୂମି, ଔଷଧ ସବୁଥିରେ ବିଡ଼ମ୍ବନା। ପିଏସ୍ସି ଟୁ ସିଏସ୍ସି ନେଇକରି ଭିତ୍ତିଭୂମିର ଅଭାବକୁ ନେଇକରି ବିଶେଷ କରି ଏଚ୍ଆର୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁ ଅସୁବିଧା ଅଛି ଏଇଟା ଗୋଟେ ବଡ଼ ବିଷୟବସ୍ତୁ। 25 ବର୍ଷ ଶାସନର ହୋଇଛି ଅନ୍ତ। ନୂଆ ସରକାର ଦେଖାଇବେ କି ଆଶାର ଆଲୋକ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସ୍ୱାସ୍ଥ୍ୟ ସେବା ବିଡ଼ମ୍ବନା ଆଜି ସନ୍ଧ୍ୟା 6:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।